ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସିଥିବା ଘଣ୍ଟି ବଟନ୍ ତାକୁ ମଧ୍ୟ ଦବା ଦିଅନ୍ତୁ। ମୁଁ ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ନେଇକରି ଆସିଛି, ଆପଣ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ। ରମାକାନ୍ତ କହୁଛି, ହେଉଛି ଔପଦା, ବାଲେଶ୍ୱର ଜିଲ୍ଲାର ଔପଦା ଆସୁଛି। ଆଉ ଆଜିର ଆଜି ହେଉଛି ଗୋଟେ ନୂଆ ଭେରାଇଟି, ମାନେ ବର୍ତ୍ତମାନ ଶୀତ ଚାଲୁ ହେଇଗଲା, ଶୀତ ପାଇଁ ନୂଆ ନୂଆ ସୁଟ୍ରେ ଆସିଛି ବର୍ତ୍ତମାନ। ଆଉ ଭିଡ଼ିଓ ବନେଇବାର କାରଣ ହେଉଛି ଯେ ମାନେ ଆମ ଔପଦା ମାର୍କେଟରେ ଯେ ଲକ୍ଷ୍ମୀନାରାୟଣ ଲୋକ ଦୋକାନ, ମାନେ ମୋ ରେଟ୍ରେ ମାନେ କେହି ଦେଇପାରିବେ ନାହିଁ। ଦେଖନ୍ତୁ ଏ ଛୋଟ ଛୁଆଙ୍କର ସ୍ୱିଟର୍ ଦେଖ, ମାତ୍ର 50 ଟଙ୍କା, ମାତ୍ର 50 ଟଙ୍କାର ସ୍ୱିଟର୍ ଦେଖ। ଏ ଦେଖ ଫୁଲ୍ ପ୍ୟାଣ୍ଟ ଅଛି, ତାଙ୍କର ଯେଉଁ ରଙ୍ଗ କଲର୍ ଚାହିଁବେ ସେ ରଙ୍ଗ କଲର୍ ଆପଣ ପାଇପାରିବେ। ଏ ଦେଖନ୍ତୁ, ଏଇ ଦେଖନ୍ତୁ, ଏ ବିଭିନ୍ନ କଲର୍ ଅଛି, ଅଛି ପୁରା ଲାଟ୍ ମରା ଅଛି। ଏସ୍ ସ୍ୱିଟର୍ ଏ ଦେଖନ୍ତୁ, ସ୍ୱିଟର୍ ପୁରା ଉଲ୍ର, ପୁରା ଏ ବ୍ରାଣ୍ଡଟା ବର୍ତ୍ତମାନ ଚାଲିଛି ବର୍ତ୍ତମାନ, ପୁରା ଏକଦମ ଫ୍ୟାନ୍ସି ଆଇଟମ୍, ପୁରା ପୁରା ଇଣ୍ଟରଲକ୍ କରାହେଇଛି, ପୁରା ଏକଦମ ଫ୍ୟାନ୍ସି ଆଇଟମ୍, ଫ୍ୟାନ୍ସି ଆଇଟମ୍। ଇଏ ମାତ୍ର ଆପଣଙ୍କୁ 60-70 ଟଙ୍କା ଭିତରେ ଆସେ ମାତ୍ର। ଇଏ ଡିଜାଇନ୍ର ଇଏ ସେଇ ଆମେ 70-80 ଟଙ୍କା ଭିତରେ ପାଇପାରିବେ ଆପଣ। ଦେଖନ୍ତୁ ଇଏ ଛୋଟ ଛୁଆଙ୍କ ପାଇଁ ଆସି ସ୍ପେଶାଲି ସ୍ୱିଟର୍, ତା ସାଙ୍ଗରେ ପ୍ୟାଣ୍ଟ ବି ଆସୁଛି, ଇଏ ବି ସେ ଆସୁଛି, ଇଏ ଗୋଟେ ପ୍ୟାଣ୍ଟ ଖାଇଲା, ଇଏ ବର୍ତ୍ତମାନ ମାର୍କେଟ ଡିମାଣ୍ଡ ବେଶୀ ଚାଲିଛି ଏଇଟା ଆଜ୍ଞା ସେଗୁଡ଼ା। ଏଇଟା ବହୁତ ଭେରାଇଟିର ଅଛି, ଇଏ ଗୋଟେ ଅଛି, ଇଏ ଅଛି, ଇଏ ଅଛି, ଏମାନେ ହେଲେ ମାନେ ବାଚ୍ଚା ଛୋଟ ଛୁଆଙ୍କ ପାଇଁ ଏସବୁ ଫ୍ୟାନ୍ସି ହେଲା। କ୍ୟାପ୍ ମାତ୍ର 20-25 ଟଙ୍କା ଭିତରେ ପାଇପାରିବେ କ୍ୟାପ୍। ଦେଖନ୍ତୁ କ୍ୟାପ୍ ବିଭିନ୍ନ କଲର୍ ଅଛି, ପୁରା ଉଲ୍ର କାମ ହେଇଛି, ଆଗରେ କ୍ୟାପ୍ଟା ଇଏ ଅଛି, ଇଏ ବିଭିନ୍ନ ଟାଇପ୍ କ୍ୟାପ୍ ଆଉ ଗୋଟେ ଅଛି ଆପଣଙ୍କ ପାଇଁ। ଦେଖନ୍ତୁ ଇଏ ମକି କ୍ୟାପ୍ ପୁରା ଉଲ୍ର ପୁରା ଫ୍ୟାନ୍ସି ଉପରେ ଆସିଛି, ଇଏ ଆପଣଙ୍କୁ 40-50 ଟଙ୍କା ଭିତରେ ପାଇପାରିବେ। ଏଇଟା ବିଭିନ୍ନ ଅଛି, ଇଏ ଅଛି, ଆହୁରି ଗୋଡ଼ାମର ଅଛି, ସବୁ ତ ଦେଖିବା ସମ୍ଭବ ନୁହେଁ, ଯେତେ ଭାରି ଦେଖୁଛି ଆଉ। ବଡ଼ ଝିଅ ଛୁଆଙ୍କର ବଡ଼ ଲେଡ଼ିସ୍ ତାକୁ ପୁରା ଫ୍ୟାନ୍ସି ଆଇଟମ୍ ଦେଖନ୍ତୁ, ବହୁତ ବଡ଼ ସାଇଜ୍, ସେ ସାଇଜ୍ ମାତ୍ର ଆପଣ 200-250 ଟଙ୍କା ଭିତରେ ପାଇପାରିବେ, ପୁରା ଫ୍ୟାନ୍ସି ଆଇଟମ୍। ଇଏ ଡବଲ୍ ଏକ୍ସଏଲ୍ ସାଇଜ୍ର ସ୍ୱିଟର୍, ଇଏ ବହୁତ ବିଭିନ୍ନ କଲର୍ ଅଛି, ଏସବୁ କଲର୍ ଅଛି, ଏଇ ଦେଖନ୍ତୁ ସବୁ ତ ଖୋଲିକି ଦେଖିବା ସମ୍ଭବ ନାହିଁ, ଯେତେ ଥର ଦେଖୁଛି ଏଇ କଲର୍ ଅଛି, ଏଇ ଏଇଟା ଗୋଟେ ଭଲ, ଏଇଟା ବର୍ତ୍ତମାନ ମାର୍କେଟିଂ ବେଶୀ ଚାଲୁଛି, ଖୁବ୍ ସୁନ୍ଦର ଜିନିଷ ଦେଖୁନ, ପୁରା ଏକଦମ ଫ୍ୟାନ୍ସି, ଖୁବ୍ ସୁନ୍ଦର, ଏଇଟା ବେଶୀ ମାର୍କେଟ ବର୍ତ୍ତମାନ ଚାଲିଛି। ଛୋଟ ଛୁଆଙ୍କର ପୁଅ ଛୁଆଙ୍କୁ ପିନ୍ଧିପାରିବେ, ଝିଅ ବି ପିନ୍ଧିପାରିବେ, ଇଏ ଦେଖନ୍ତୁ ସ୍ୱିଟର୍ ପୁରା ଫ୍ୟାନ୍ସି, ଏ ମାତ୍ର 100-150 ଟଙ୍କା ଭିତରେ ମାତ୍ର ପାଇପାରିବେ, ପୁରା ଫ୍ୟାନ୍ସି ଆଇଟମ୍। ଏ ଦେଖନ୍ତୁ କେମିତି କଲର୍ ଅଛି, ସେ ଲଡ଼୍ ମରା ହେଇଛି, ଇଏ ଦେଖନ୍ତୁ, ଇଏ ଦେଖନ୍ତୁ, ଇଏ ଦେଖନ୍ତୁ, ଆର୍ ଗୁଡ଼ାମର ଅଛି, କ'ଣ କହିଥିଲେ ହେଲା, ଏ ଦେଖନ୍ତୁ ତାପରେ ଟିକେ ବଡ଼ ସାଇଜ୍ର, ଏ ପୁରା ଫ୍ୟାନ୍ସି ପୁରା ଅଛି, ଆସିଛି ମାନେ ବଡ଼ ଛୁଆଙ୍କର ବହୁତ ବଡ଼ ରେଟ୍, ଦେଖନ୍ତୁ ସବୁ ରେଟ୍ଟା ଖୋଲିକି କହିହେବନି, ମାନେ କିଛି ରେଟ୍ ଗୁପ୍ତ ରହିବ, ଏଠିକି ଆସିଲେ ଜାଣିପାରିବେ ରେଟ୍ଟା। ଏ ଦେଖନ୍ତୁ ବହୁତ ବଡ଼, ଏ ମାତ୍ର 250-300 ଟଙ୍କା ଭିତରେ ପାଇପାରିବେ, ଡବଲ୍ ଥିବା ଲେଖ ସାଇଜ୍ରେ ଗୋଟେ କ୍ୟାପ୍ ଅଛି, ବିଭିନ୍ନ କଲର୍ ଅଛି, ସବୁ ଭେରାଇଟି ଦେଖିବା ପାଇଁ ଯେତେ ପାରୁଛି ସେତିକି ଦେଖୁଛି, ଏଇସବୁ ପୁରା ଅଛି, ଇଏ ଦେଖନ୍ତୁ, ଇଏ ଗୋଟେ ବ୍ରାଣ୍ଡ ଦେଖନ୍ତୁ, ପୁରା ଏକଦମ ଫ୍ୟାନ୍ସି, ହେଭି କଲର୍, ଏ ଜିନିଷ ମିଳିବା ବହୁତ ମୁସ୍କିଲ, ଦେଖନ୍ତୁ ପୁରା ଏକଦମ ଫ୍ୟାନ୍ସି ବୋଲି ଅଛି, ଇଏ ଭେରାଇଟି ମିଳିବ ମୁସ୍କିଲ, ଇଏ ଆପଣଙ୍କୁ 200-220 ଟଙ୍କା ଭିତରେ ପାଇପାରିବେ। ଆଉ ଆଜି ଏତିକିରେ ଶେଷ କରୁଛି ଭିଡ଼ିଓ, ଆଉ ଯେତିକି ପାରିଛି ସମ୍ଭବ ସେତିକି ଦେଖେଇଛି, ଆଉ ସବୁ ଖୋଲି ଦେଖିବା ସମ୍ଭବ, ଏତିକିରେ ଭିଡ଼ିଓଟା ଶେଷ କରୁଛି। ଜୟ ଜଗନ୍ନାଥ।